ସିଏମ୍ କିଷାନ ଅନଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଜାଣିବା ପୁରା ପ୍ରକ୍ରିୟା। ସେଥିପାଇଁ ଆମକୁ କୌଣସି ଏକ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଯଦି ମୋବାଇଲରେ କରୁଥିବେ, ଆପଣ ଡେସ୍କଟପ୍ ସାଇଟ୍ କରି ନେଇଯିବେ। ମାରିଲା ପରେ ସିଏମ୍ କିଷାନ ପୋର୍ଟାଲ ଓଡ଼ିଶା ଗଭ୍ ଓପନ୍ ହୋଇଯିବ। ଓପନ୍ ହୋଇଗଲା ପରେ ଏହିପରି ଆପଣମାନଙ୍କୁ ଏକ ଭିଡ଼ିଓ ଶୋ କରିବ, ଯାହା ଭିଡ଼ିଓରେ ପୁରା ଡିଟେଲ୍ସ ଦେଇଛି। ଆପଣ ଏଟାକୁ ଚାହିଁଲେ ବି ଦେଖିପାରିବେ କେମିତି ଆପ୍ଲାଏ କରିବେ। ଯଦି ଆପଣ ପାଖରେ ସିଏସ୍ସି କିମ୍ବା ମୋ ସେବା କେନ୍ଦ୍ର ନାହିଁ, ତାହେଲେ ଆପଣ ନିଜେ ମଧ୍ୟ ମୋବାଇଲରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କେଜ୍ ନିହାତି ଦରକାର। ଆଉ ଯଦି ଆପଣ ନିଜେ କରିପାରୁନାହାନ୍ତି, ତାହେଲେ ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆପ୍ଲାଏ କରିବେ। ଏଇଠି ଆସିଲା ପରେ ଚାଷୀ ପଞ୍ଜୀକରଣ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଇ କେୱାଇସି ବେସେଡ଼ ନିହାତି କରିବେ। ବର୍ତ୍ତମାନ ଇ କେୱାଇସି ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କେଜ୍ ଥିବ, ତାହା ଓଟିପି ଯିବ। ଓଟିପି ମାଧ୍ୟମରେ ହେଇପାରିବ। ତାପରେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ, ମାନେ ଆଧାର ସହିତ ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ତାକୁ ଲିଙ୍କେଜ୍ ନିହାତି ରହିବା ଦରକାର। ଗୋଟେ ଫ୍ୟାମିଲିର ରେସନ କାର୍ଡ଼ ଥିବା ମାଧ୍ୟମରେ ସେମାନେ ଆପ୍ଲାଏ, ଜଣେ ହିଁ ଆପ୍ଲାଏ କରିପାରିବ। ତାପରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଯାହାକି ଆମେ କୃଷକ ଓଡ଼ିଶା, ଯେଉଁ କୃଷକ ଓଡ଼ିଶା, ସେଟା ନିହାତି କରିବା ଦରକାର। ତାପରେ ୟୁନିକ୍ ମୋବାଇଲ ନମ୍ବର, ଆପଣଙ୍କର ଗୋଟେ ମୋବାଇଲ ନମ୍ବର ରଖିବେ। ଏଠି ଆସିଲା ଆପଣଙ୍କର ଯଦି ଭୂମି, ଆପଣଙ୍କର ଜମି ନାହିଁ, ଭୂମିହୀନରେ ବି ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ଜବ୍ କାର୍ଡ଼ ଦରକାର ପଡ଼ିବ। ଏବଂ ଏଠି ଦେଖିପାରୁଥିବେ, ସ୍ମଲ୍ କେଉଁମାନଙ୍କୁ ମିଳିବ, ଛୋଟିଆ ଫାର୍ମାର ଏବଂ ବଡ଼ ଫାର୍ମାର। ଯଦି ଆପଣ ଏଟାକୁ ବୁଝିପାରୁନାହାନ୍ତି, ଇଂଲିଶରେ ପଢ଼ିପାରୁନାହାନ୍ତି, ଆପଣ ସେଠି ଚାହିଁଲେ ବି ଓଡ଼ିଆ କରିପାରିବେ। ଓଡ଼ିଆ କରିକି ଆପଣ ପଢ଼ିକି ଆପ୍ଲାଏ କରିବେ। ତାପରେ ତଳେ ଦିଆଯାଇଛି, ଦେଖିପାରୁଥିବେ, ବକ୍ସ। ବକ୍ସ ଉପରେ କ୍ଲିକ୍ କରିବେ। ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନି ପ୍ରକାର ଆପ୍ଲାଏ କରିବା ପାଇଁ ଦେଖେଇବ, ଯାହାକି ଓଟିପି ସାହାଯ୍ୟରେ ଏବଂ ଆଙ୍ଗୁଳି ଚିହ୍ନ ସାହାଯ୍ୟରେ ବା ସ୍କାନ୍, ଆଉ ଗୋଟେ ହେଉଛି ଆଖି ସାହାଯ୍ୟରେ। ତିନି ପ୍ରକାର ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ମୋବାଇଲରେ ଆପ୍ଲାଏ କରିବେ, ଆପଣ କେବଳ ଓଟିପି ସାହାଯ୍ୟରେ ହିଁ ଆପ୍ଲାଏ କରିପାରିବେ। ନହେଲେ ଆପଣ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠି ଯାଇକି ଆପଣ ଆଙ୍ଗୁଳି ଚିହ୍ନ କିମ୍ବା ଆଖି ଚିହ୍ନ ଦେଇକି ଆପଣ କେୱାଇସି କଲେ ଆପ୍ଲାଏ କରିବେ। ଆଉ ଆପ୍ଲାଏ କରିବାର ଏଠି ବହୁତ ସୁବିଧା କରିଦେଇଛି ଏଥର, ଯେଉଁଥିରେ ଆପଣଙ୍କର ଜମି ଡିଟେଲ୍ସ କି ରେସନ କାର୍ଡ଼ ଅଲ୍ ଟୋଟାଲ୍ ଆପଣଙ୍କୁ ଦେଖେଇବ। ଯଦି ଆପଣଙ୍କର ସେଗୁଡ଼ାକ ନାହିଁ, ତାହେଲେ ଆପଣଙ୍କର ଯଦି ଆପଣ ଭୂମିହୀନ ଆଗରୁ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ଜମି ଦେଇ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ନେବନି କେବେ ବି। କାହିଁକିନା ଆପଣଙ୍କର ରେଜିଷ୍ଟର ଅଲରେଡ଼ି ହେଇସାରିଛି। ସେଥିପାଇଁ ଆପଣ ଆଉ ସେକେଣ୍ଡ ଟାଇମ୍ ଆପ୍ଲାଏ କରନ୍ତୁନି, ହେବ ନାହିଁ। ଏଇଠି ଦେଖିପାରୁଥିବେ, ତିନି ପ୍ରକାର ଆପ୍ଲାଏ ହେଇପାରିବ। ଗୋଟେ ହେଉଛି ଓଟିପି ସାହାଯ୍ୟରେ, ଗୋଟେ ଆଖି ସ୍କାନ୍, ଆଉ ଗୋଟେ ହେଉଛି ଫିଙ୍ଗର ସାହାଯ୍ୟରେ। ଏଠି ଆପଣଙ୍କର ଆଧାର ସଂଖ୍ୟାଟା ଦେବେ। ତାପରେ ଏଠି କ୍ୟାପଚା ଟିକେ ଟାଇପ୍ କରିବେ। ତାପରେ ଆପଣ ଦେଲା ପରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଓଟିପି ଗଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ହେଇଯିବ। ତାପରେ ଆପଣଙ୍କର ଜମି ଦେଖେଇବ। ତାପରେ ଆପଣଙ୍କର କେଉଁ ବ୍ୟାଙ୍କ ସିଡ଼ିଂ ଅଛି, ସେୟା ଦେଖେଇବ। ତାପରେ ତଳକୁ ଯିବେ। ଯେହେତୁ ମୁଁ କାହାରି ଆପ୍ଲାଏ କରିପାରୁନି, ଆପ୍ଲାଏ କରିନାହିଁ, ସେଥିପାଇଁ ଆପଣଙ୍କୁ ଖାଲି ଡେମୋ ହିସାବରେ ଆପଣଙ୍କୁ କହିଦେଉଛି। ତାପରେ ତଳେ ଆପଣଙ୍କର ଜମି ଡିଟେଲ୍ସ ଦେଖେଇବ। ଆପଣଙ୍କର ଯଦି ଜମିଟି ଜଏଣ୍ଟରେ ଅଛି, ତାମାନେ ଚାରି ଭାଇ, ତିନି ଭାଇଙ୍କ ନାଁରେ ଅଛି, ତାପରେ ଆପଣ ଜଏଣ୍ଟ ଦେବେ। ଆପଣଙ୍କର ସେୟାର କେତେ, ଆପଣ ସେଠି ଡିଟେଲ୍ସ ଲେଖିଦେବେ। ତାପରେ ସବମିଟ୍ କରିନେଇଯିବେ। ଏହିପରି ଭାବରେ ଆପଣଙ୍କର ଏକ ନମ୍ବର ବାହାରି ପଡ଼ିବ, ଆପ୍ଲାଏ ହେଇଯିବ। ଜୟ ଜଗନ୍ନାଥ।